ଏମ୍ସ ପରିସରରେ ଥିବା 40 ଫୁଟ ଲମ୍ବର ଏ ହେଉଛି ସେହି କଣ୍ଟେନର ଯେଉଁଠି ରହିଥିଲା 28ଟି ମୃତଦେହ। ବାଲେଶ୍ୱର ବାହାନଗା ଟ୍ରେନ୍ ଟ୍ରାଜେଡିର 28ଟି ମୃତଦେହ ଯେଉଁ ଚିହ୍ନଟ ହୋଇପାରୁନଥିଲା ସେହି 28ଟି ମୃତଦେହକୁ ଏହି କଣ୍ଟେନର ଭିତରେ ହିଁ ରଖାଯାଇଥିଲା। ଦୀର୍ଘ 4 ମାସ 1 ସପ୍ତାହ ପରେ ଆଜି ଶବ ହସ୍ତାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି। ଭୁବନେଶ୍ୱର ମହାନଗର ନିଗମକୁ ଶବ ହସ୍ତାନ୍ତର କରିଛି ଏମ୍ସ କର୍ତ୍ତୃପକ୍ଷ ଏବଂ ସିଆଇ ଅଧିକାରୀଙ୍କ ଉପସ୍ଥିତିରେ ମଧ୍ୟ। ଏବଂ ଯେଉଁ 28ଟି ଶବ ଥିଲା କାହିଁକି ହସ୍ତାନ୍ତର ହୋଇପାରିଲା ନାହିଁ ଏବଂ ଯେଉଁ ହସ୍ତାନ୍ତର ପ୍ରକ୍ରିୟା ଥିଲା କି ଯେଉଁ ସମ୍ପର୍କୀୟମାନେ ଆସିବେ ସେମାନଙ୍କର ଡିଏନ୍ଏ ସାମ୍ପଲ ଆସିବ, ଏହି ଶବର ମଧ୍ୟ ଯେଉଁ ଶବଗୁଡ଼ିକ ଆସିଥିଲା ଏମ୍ସକୁ ସେଗୁଡ଼ିକର ମଧ୍ୟ ସାମ୍ପଲ ଆସିବ ଏବଂ ପରବର୍ତ୍ତୀ ସମୟରେ ଡିଏନ୍ଏ ସାମ୍ପଲକୁ ମିଶାଇଯିବା ପରେ ସେମାନଙ୍କ ସମ୍ପର୍କୀୟମାନଙ୍କୁ ଶବ ହସ୍ତାନ୍ତର କରାଯାଉଥିଲା। କିନ୍ତୁ ଏହି ଯେଉଁ 28ଟି ଶବ ରହିଛି ଏହି 28ଟି ଶବକୁ ନେବା ପାଇଁ କୌଣସି ବ୍ୟକ୍ତି ଆସିନଥିଲେ, କିନ୍ତୁ ଯେଉଁ 28ଟି ମୃତଦେହ ପଡ଼ିଛି କିମ୍ବା ଯେଉଁ ପୂର୍ବରୁ ଯେଉଁ ଡିଏନ୍ଏ ଗୁଡ଼ିକ ସାମ୍ପଲ ଗୁଡ଼ିକ ଅଣାଯାଇଥିଲା ଏହି 28ଟି ମୃତଦେହ ସହିତ କୌଣସି ମ୍ୟାଚ୍ ହୋଇନାହିଁ, ଯେଉଁଥିପାଇଁ କି 28ଟି ମୃତଦେହକୁ ଫେରାଇ ଦିଆଯାଇ ନଥିଲା। ଏବଂ ଆଜି ସେ 28ଟି ଶବଗୁଡ଼ିକୁ ଆଜି ଦାହ କରିବା ପାଇଁ ନିଷ୍ପତ୍ତି ନେଇଛି ପ୍ରଶାସନ ଏବଂ ଭୁବନେଶ୍ୱର ମହାନଗର ନିଗମକୁ ହସ୍ତାନ୍ତର କରାଯାଇଛି। ଏବଂ ଏହି ଯେଉଁ 28ଟି ମୃତଦେହକୁ ଆଜି ଶବଦାହ କରାଯିବ, ଯେଉଁ ରୀତିନୀତି ପରମ୍ପରା ରହିଛି ସେ ଅନୁଯାୟୀ ଶବଦଳ ହସ୍ତାନ୍ତର କରାଯିବ ଏବଂ ଶବଦଳ ଦାହ କରାଯିବ, ଯେତେବେଳେ ଏମାନଙ୍କର ମଧ୍ୟ ସାମ୍ପଲ ରଖାଯାଇଛି, ଯେତେବେଳେ ସେମାନଙ୍କର ଭବିଷ୍ୟତରେ ଯଦି କୌଣସି ସମ୍ପର୍କୀୟ ଆସନ୍ତି ତାହେଲେ ସେମାନଙ୍କର ସାମ୍ପଲ ଅନୁଯାୟୀ ଏମାନଙ୍କର ସାମ୍ପଲକୁ ମଧ୍ୟ ମିଶାଯିବ, ଯାହା ଫଟୋଗ୍ରାଫି ରହିଛି, ଭିଡ଼ିଓ ଡକ୍ୟୁମେଣ୍ଟାରୀ ମଧ୍ୟ ରହିଛି, ଉପଯୁକ୍ତ ପ୍ରମାଣ ଦେବେ ଏବଂ ଶବକୁ ସେମାନେ ନେଇପାରିବେ। ଏବଂ ଯଦି ଆଜିର ପ୍ରକ୍ରିୟା କଥା କହିବା, 3ଟି ଶବ ବର୍ତ୍ତମାନ ସୁଦ୍ଧା ହସ୍ତାନ୍ତର ହୋଇସାରିଛି। ଭରତପୁର ମଶାଣିରେ ଶବ ହସ୍ତାନ୍ତର ଶବ ଶେଷକ୍ରିୟା ମଧ୍ୟ ଚାଲିଛି ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ 25ଟି ଶବ ଏଥିରେ ଅଛି ଏବଂ ଦେଖିପାରୁଥିବା ସିଧାସଳଖ ଚିତ୍ର। ଏବଂ ଯେତେବେଳେ ଆଜି କହିପାରିବା ଶବ ହସ୍ତାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି, ପାଖାପାଖି 2ରୁ 3 ଦିନ ଭିତରେ ସମ୍ପୂର୍ଣ୍ଣ ଭାବରେ ଅନ୍ତ୍ୟେଷ୍ଟିକ୍ରିୟା ସରିଯିବ ଏବଂ ପରବର୍ତ୍ତୀ ସମୟରେ ଯେଉଁ ଡକ୍ୟୁମେଣ୍ଟ ରହିଛି, ଯାହା ଡିଏନ୍ଏ ସାମ୍ପଲ ଏଠାରୁ ମଧ୍ୟ ରଖାଯାଇଛି, ଯେତେବେଳେ ସେମାନଙ୍କ ସମ୍ପର୍କୀୟ ଆସିବେ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଡିଏନ୍ଏ ସାମ୍ପଲ ଚିହ୍ନଟ କରାଯାଇ ସମ୍ପୂର୍ଣ୍ଣ ଭାବରେ ଡିଏନ୍ଏ ସାମ୍ପଲକୁ ଉପଯୁକ୍ତ ପ୍ରମାଣିତ କରାଯାଇ ସେମାନଙ୍କ ସମ୍ପର୍କୀୟମାନଙ୍କୁ ଏହି 28ଟି ମୃତଦେହର ଯାହା ଥିଲା ଡକ୍ୟୁମେଣ୍ଟ ଅନୁଯାୟୀ ସେମାନଙ୍କୁ ହସ୍ତାନ୍ତର କରାଯିବ ଏବଂ ସେମାନଙ୍କୁ ଯେଉଁ ଉପଯୁକ୍ତ ପ୍ରାପ୍ୟ ରାଶି ଘୋଷଣା କରାଯାଇଥିଲା ମୃତ୍ୟୁ ବାବଦେ ସେଗୁଡ଼ିକୁ ମଧ୍ୟ ସେମାନଙ୍କ ସମ୍ପର୍କୀୟମାନଙ୍କୁ ଦିଆଯିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ସଞ୍ଜୀବଙ୍କ ସହ ଅଭିନାଥ ଦାସଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।